प्रधानमंत्री ना सरपंच नरेंद्र मोदी चारिथर आई मो पु को हरिया तो पुह एम को गाई रोबर कि जो नरेंद्र मोदी आसार चारिथर हर बाकी रहा ये बुढ़ा को तो आपड़ जानते तार परम गालुआ ओडिशा रे आज्ञा पांडु पाई बिजेडी हारिला बाकी तो या दुई जन पुह आज्ञा ये बुढ़ार गालुआ नीति पाई आज्ञा हारिला ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ ତମେ ଆସି ଦି ଟଙ୍କିଆ କଥାବାର୍ତ୍ତା କରୁଛ କୋଉ ର୍ୟାଙ୍କର ଭାଇ ସେ କୋଉ ପ୍ରାଇମ ମିନିଷ୍ଟର ନା ପ୍ରେସିଡେଣ୍ଟ ଯୋଉଥିପାଇଁ ଇଏ ବୁଢା ଆଜ୍ଞା ତା ପୁଅକୁ ଏତେ ପରିମାଣ ଟେକୁଛି ଇଏ ଡ୍ରାଇଭର ତାକୁ ଗୋଟେ ଡ୍ରାଇଭର ହିଁ କୁହାଯାଏ ସେ କଣ ଇଏ କମର୍ସିଆଲ ପାଇଲଟ ସେ କଣ ଏୟାରଫୋର୍ସର ପାଇଲଟ ତାକୁ ଆମେ ସାଲ୍ୟୁଟ୍ କରିବୁ ଟ୍ରକ୍ ଡ୍ରାଇଭର ହେସିଓ ଯେତିକି ତା ହେସିଓ ସେତିକି କ'ଣ ତା ପାଇଁ ଦରକାର କି ଆଜ୍ଞା ମ୍ୟାଟ୍ରିକ ପାସ୍ କରିସାରିଲା ପରେ ଆପଣ ଗୋଟେ କୋର୍ସ କଲା ପରେ ଆପଣ ପାଇଲଟ ହେବେ ଏଥିରେ କ'ଣ ବାହାଦୁରୀ ଅଛି ଦିନ ଧରିକି ଆଜ୍ଞା ବହୁତ ଭାଇବେ ନା ଆଜ୍ଞା ଏ ବୁଢ଼ାକୁ ଆଜ୍ଞା ପେଲିବା ପାଇଁ ବହୁତ ସାରା ରିକ୍ୱେଷ୍ଟ କରୁଛନ୍ତି ବାକି ତ ପେଲିବା ପାଇଁ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲି କାହିଁକି ନା ୟାଙ୍କୁ ଆପଣ ଜାଣିଥିବେ ଏ ପରମ ଗାଲୁଆ ଓଡ଼ିଶାରେ ଯିଏକି ଆଜ୍ଞା କେବଳ ନିଜ କଥା ଛଡ଼ା ଆଉ କାହା କଥା କେବେ ବି ଭାବନ୍ତିନି ଆଜ୍ଞା କଂଗ୍ରେସ ଭକ୍ତରେ ଥିଲେ କଂଗ୍ରେସରେ ରହିଲା ବେଳେ କଂଗ୍ରେସ ମୋ ଜୀବନ କଂଗ୍ରେସ ପାଇଁ କିଛି ବି କରିଦେବି ବାକି ତ କଂଗ୍ରେସରୁ ବାହାରି ଆସିଲା ପରେ ଆଜ୍ଞା ସେଇ କଂଗ୍ରେସକୁ ଆଜ୍ଞା ଛି ଛୁପଡ଼ କରୁଛି ବାକି ରହିଲା ଆଜ୍ଞା ଏ କେବଳ ନିଜ ଦୁଇ ପୁଅ ଛଡ଼ା ଆଉ କିଛି ଜାଣିନାହାନ୍ତି ଆଜ୍ଞା ସମସ୍ତେ ଜାଣିଛନ୍ତି ଇଏ ଗୋଟେ ହେଉଛନ୍ତି ଆଜ୍ଞା ଅର୍ଦ୍ଧ ମେଣ୍ଟାଲ ଆମ ଓଡ଼ିଶାରେ ଯିଏକି ଆଜ୍ଞା କେତେବେଳେ କ'ଣ କହନ୍ତି କାହାକୁ କେତେବେଳେ ସପୋର୍ଟ କରନ୍ତି ସେ ନିଜେ ମଧ୍ୟ ଜାଣିନାହାନ୍ତି ବାକି ତ ଚାଲନ୍ତୁ ଆଜି ଏହାର ଖାତାକୁ ଖୋଲିବା ତା ପଛ ଆଡ଼ୁ ଧୋତି ପଞ୍ଜାବୀ ଯାହା ପିନ୍ଧିଥିବ ଖୋଲିଦେବା ଆଉ କ'ଣ ଆରେ ବାପରେ ଇଏ ତ ଧୋତି ଖୋଲା ଚାଲ ଭିଡ଼ିଓ ଦେଖିପାରିବୁ ତମ ଭାଇ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଘଡ଼ି ବଟନ ବେଲ୍ ଆଇକନ ଅଲ୍ ବଟନକୁ ଦବିକି ରଖନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସରକାର ବର୍ତ୍ତମାନ ଚେଞ୍ଜ ହେଇସାରିଛି ଏ ସାଧାରଣ ଜନତା ଦେଖେଇ ଦେଇଛନ୍ତି କାହାର ଔକାତ କୋଉଠି ରହିବା ଦରକାର ବାକି ତ ଭଗବାନ ସ୍ୱରୂପ ଜନତା ଆଜ୍ଞା ଦେଖେଇ ଦେଇଛନ୍ତି ଯେ ପ୍ରକୃତରେ ଗର୍ବ ଯିଏ କରିବ ବିନାଶ ନିଶ୍ଚିତ ବାକି ତ ରହିଲା ଆଜ୍ଞା କିଛି ୟୁଟ୍ୟୁବର ଆଜ୍ଞା ପଇସା କିଛି ଖାଇ ତାଙ୍କ ସବସ୍କ୍ରାଇବର ସହିତ ଆଜ୍ଞା ଗେମ୍ ଖେଳିଥିଲେ ଆଜ୍ଞା କିଛି ସାମାନ୍ୟ ଟଙ୍କା ପାଇଁ ନିଜ ମୁଣ୍ଡକୁ ଆଜ୍ଞା ବିକି ଦେଇଛନ୍ତି ବାକି ତ ମୋ ପାଖରେ ସେଇଟା କେବେ ବି ପସିବୁଲ୍ ନୁହଁ ଯେଉଁ ଲକ୍ଷେ ସବସ୍କ୍ରାଇବର ହେବା ପାଇଁ ମୋର ଯାଉଛି ବାକି ତ ସେମାନେ କିଛି ଟଙ୍କା ପାଇଁ ଯେଉଁ ମେହନତର ମୁଁ ସବସ୍କ୍ରାଇବର ବା ଲକ୍ଷେ ଫ୍ୟାମିଲି ବନେଇବା ପାଇଁ ଯାଉଛି ତାଙ୍କ ସହିତ କେବେ ଗେମ୍ ଖେଳିପାରିବିନି ଏଠି ନରେନ୍ଦ୍ର ମୋଦି ଆସିଲା ପେଟେ ଖାଇଲା ସକାଳୁ ଗାଣ୍ଡୁଆ ହଗିଲା ମତେ ଲାଗୁଛି ବୁଢା ମୁହଁରେ ମେଞ୍ଚେ କାଣ୍ଡ ହଗି ଦେଇଥିବ ସେଥିପାଇଁ ବୁଢା ଖାଲି ବିକଳ ଚିତ୍କାର କରୁଛି ଏଠି ଖାଇବ କଣ ହଗିବ ତ ମୁହଁରେ ବାକି ରହିଲେ ଯୋଉଠି ଖାଇବ ସେ ସେଇଠି ହଗିବ ନା ବାକି ରହିଲା ଏହା ବୁଢାକୁ ଆଜ୍ଞା ନେତା କମ କମେଡିଆନ ବେଶୀ ଜଣା ଆଜ୍ଞା ୟାକୁ ଆଜ୍ଞା କମେଡି ପାଇଁ ଠିକ ଇଏ ବଡି ଅଛି ବାତ କହି ସାର୍ ଆଜ୍ଞା ପାଣ୍ଡୁ ପାଇଁ ଆଜ୍ଞା ବିଜେଡି ଗଲା ବାକି ତ ବୁଢାର ଗାଲୁଆ ନୀତି ପାଇଁ ଆଜ୍ଞା ତା ଦି ପୁଅ ଆଜ୍ଞା ଚିତ୍ପଟ ଆଜ୍ଞା ଯାଇ ପଡିଲା विपुल संख्या रे और दिन गणती हम देखिबे तेरा बाप यहाँ छोड़कर गया था कि तेरी माँ दापा आउ कौन रहा कि मीडिया रे भी आसिया कथा नुह घरे रहा कथा चुपचाप कबाट देखिए आउ कौन करें बापा जदि अल्लाजुक हो मीडिया रे बुलिबे नाई नाई मो बड़ पुओ कांग्रेस सान पुओ बीजेडी ताठू आउ खराब कलिजुगर आउ कौन सैंपल ଟୋଟାଲ ଫ୍ୟାମିଲିକୁ ଆଣିକି ବିଛେଇ ଦେଇଛନ୍ତି କା ରାଜନୀତିରେ ବଡ ପୁଅ ରହିବ କଂଗ୍ରେସରେ ସାନ ପୁଅ ରହିବ ବିଜେଡିରେ ଇଏ ବୁଢା ମଝିରେ ରହି ଖାଲି ଗାଲୁ ମାରିବ ବନ୍ଦ କର ହାତ ଯୋଡ଼କେ ମୈଁ ଆପଣମାନେ ଜାଣିଥିବେ ଭଦ୍ରଲୋକ ଆଜ୍ଞା ଓଡ଼ିଶାରେ କାହା ବୋଉ କୋଉଠି ଛାଡ଼ିକି ପଳେଇଲା କିଏ ଛାଡ଼ପତ୍ର ଦବ ସମସ୍ତଙ୍କ କଥାରେ ମୁଣ୍ଡ ପୁରେଇକି ଆଜ୍ଞା ମିଡ଼ିଆ ଆଗରେ ଆସି ଆଜ୍ଞା ବାଇଟ୍ ଦିଅନ୍ତି ବାକି ତ ୟାଙ୍କ ନିଜ ଫ୍ୟାମିଲିରେ ଆଜ୍ଞା ନିଜ ପୁଅଠାରୁ ବୋହୁ ଆଜ୍ଞା ଅଲଗା ଅଛନ୍ତି ବାକି ତ ଏଇ ଜିନିଷକୁ ଆଜ୍ଞା ସେ କେବେ ବି ପଦାରେ ପକେଇ ନାହାନ୍ତି କାହିଁକି ନା ଏଇଟା ନିଜ ଫ୍ୟାମିଲି କଥା ନା ବାକି ତ ଏ ଟପିକ୍ରେ ଯେତେବେଳେ ମିଡ଼ିଆ ବାଲା ପଚାରୁଛନ୍ତି ସେ କ'ଣ ଜବାବ ଦେଉଛନ୍ତି ଦେଖନ୍ତୁ ତାଙ୍କ ନାଁ ମହିଳା ଥାନା କେସ୍ ଅଛି ଡିଭୋର୍ସ ସ୍ପେଶାଲ ଚାଲିଛି ଡିଭୋର୍ସ କେସ୍ ତ ବହୁ କୋଟି କୋଟି ଲୋକଙ୍କର ହେଇଛି ଆଉ ତମେ ଶସ୍ତା କୋଶ୍ଚିନ୍ କାହିଁ କରୁଛ କି ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ ତମେ ଆସି ଦି ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ କି କଥା କହୁଛ କି ଟଙ୍କା ଗୁରୁ ସେ ବି ନୁହଁ କୋଉ ଗଣେଶ ଦାସ କୋଉ ଅଣାଙ୍କର ସେ ନୁହଁ କଣା ପଇସାର ଏଗୁଡା ଶସ୍ତା ଟଙ୍କର ମୁଁ କହିଦେଉଛି ତମମାନେ ସେମିତି କୋଉ ର୍ୟାଙ୍କର ଲୋକ କି ସେମିତି କୋଉ ମୁଣ୍ଡ କି ଓଡ଼ିଶାର ଏମିତି କୋଉ ସ୍ଥାନର ଅଛି ଯୋଉଥିପାଇଁ ତାଙ୍କ ନାଁରେ କେହି କିଛି କହିପାରିବେନି ବାକି ରହିଲା ସେ ଜଣେ କ'ଣ ଆଜ୍ଞା ପାଇଲଟ ଆଜ୍ଞା ଯିଏକି ଆଜ୍ଞା ପ୍ରାଇଭେଟ କମ୍ପାନୀରେ ଗୋଟେ ପ୍ରାଇଭେଟ ପ୍ଲେନ୍ ଚଲାଉଥିଲା ମାନେ ସେ ଡ୍ରାଇଭର ବୋଲିକି ତାଙ୍କ ଭୁଲ ନୁହଁ ବାକି ତ ଯିଏ ଓଡ଼ିଶାରେ କିଏ କ'ଣ କଲା ସେଥିରେ ତମେ ମୁଣ୍ଡ ପୁରେଇ ପାରିବ ଏଇଟା ହେଉଛି ଦୁଇ ଟଙ୍କିଆ କଥା ବାକି ତ ତମେ ଯୋଉଟା କହୁଛ ସେଟା ହେଉଛି ଶହେ ଟଙ୍କିଆ କଥା ଯାହାର ପରିବାର ଠିକ ନାହିଁ ସେ ବାହାରେ କେମିତି ଲୋକଙ୍କର ସେବା କରିବ ଏ କଥା ଆପଣଙ୍କୁ ପଚାରିପାରନ୍ତି ଖତମ ବାଏ ଟାଟା ଗୁଡ ବାଏ ଗୟା ଡିଭୋର୍ସ ହାଇକୋର୍ଟରେ ଅଛି ଆଉ ଯେହେତୁ କୋର୍ଟରେ ଅଛି ବିଶେଷ ଡିସ୍କସନ୍ କରିବା
किंबा मोर टिप्पणी बाहर दबा मत लगुच ठीक हबनी मगर क्यों भद्रलोक सामान्य ड्राइवर को नहीं एत गर्व एत अहंकार चिंता करूँ ये भद्रलोक सामना फ्यूचर कौन हो पाए जोटा कि साधारण जनता देखे खाली एति नुह आज कंग्रेस गोटे लेटर देते जो किसी सफे देवाई कही बाकी तो ये भद्रलोक आज्ञा से लेटर को लेकिन केड़े अहंकारी भाया कौन कहते शुणु मुझे पैसा करदेवी से जो लेटर तापर परिसा कर देबी एमाने जो देगे राजनेता के जो माने के एते दिन धरि के राजनीति करी करी किछि उपाड़ी पार नथि काहे कि ने एकर अहंकार और गर्व पई देखि परछन त केते आगे अहंकार एक भीतर से लेटर आगे मुक्ति देबे एमिति आगे मुक्ति लेबेला सेति पई कांग्रेस वाला आगे पछाड़ू पेल दै छै आगे बुढा हो गेलनी वयस हो गेलनी बाकी त मुंडा और काम कोन कोड़ कोन कहउछि से निजे आ बुझि पारु ओडिसा लोक माने ठीक कहउछन एटा परम पागलला मैं पागल हूं मैं पागल हूं जोर की तोर हाँ पिंपुड़ी रियांकर लोक तुम हाथी भाया कथबार्ता करपुड़ी भाया लोक गांडी पछाड़े पशि मुह बाटे बाहरी जाइए जो बुढ़ा विकल चित बाकी रहा जिते अहंकार जिते गर्व कर बाकी तक समय आसे कह रोटी अका देखे लोक मैंने बाकी रहा एवं बस खाली खंजुणी बजाऊ टोटल भिडियो आपने थी आपको रिक्वेस्ट थी ए बुढ़ार कछा खोलियाँ कछा खोली जो भिडियो भल लगे भाई को बहुत मात्रा सपोर्ट करूँ बाकी चैनल गुड़ी सब्सक्राइब कर घंटी बटन बेल आइकन अल बटन को दबाई दी था नेक्स्ट भिडियो एक किसीटा नाड़ुआ मानक नेक्स्ट चैनल पकाउँ निश्चित देखिए आज्ञा फल से धोई भले समस्ते जय जगन्नाथ।